ଖୋଲିଗଲା ରତ୍ନ ଭଣ୍ଡାର ନକଲି ଚାବିର ଗୁମର ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଆର୍ଟିଆଇ ତଥ୍ୟରୁ ମହା ଖୁଲାସା ନକଲି ଚାବି ସମ୍ପର୍କରେ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ କରାଯାଇ ନାହିଁ ଲିଖିତ ଚିଠି ମିଛ କହିଥିଲେ କି ସେତେବେଳର ଜିଲ୍ଲାପାଳ କାହିଁକି ଆଇନ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି ସେ ସିଲ୍ଡ ଏନ୍ଭେଲପ୍ ସେଥିରେ ଦେର୍ ଆର୍ ଫ୍ୟୁ କିଜ୍ ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ସମସ୍ତଙ୍କୁ ଜଣାଇଛି କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନ୍ଭେଲପ୍ଟା ମିଳିଛି ସେଇଟା ବି ତା ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରିଛୁ ଜୁନ୍ 13, 2018ରେ ଭିତର ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଯାଇଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ସେତେବେଳର ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ତେବେ ନକଲି ଚାବି ନେଇ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ ଜଣାଯାଇଥିଲା ତ ଆର୍ଟିଆଇରେ ମଗାଯାଇଥିବା ତଥ୍ୟର ଉତ୍ତରରେ ରେକର୍ଡ ରୁମ୍ର କର୍ତ୍ତୃପକ୍ଷଙ୍କ ଉତ୍ତର କହୁଛି ଜୁନ୍ 13, 2018ରୁ ଅଗଷ୍ଟ 6, 2018 ମଧ୍ୟରେ ଜିଲ୍ଲାପାଳଙ୍କ ଅଫିସ୍ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୌଣସି ଚିଠି ଲେଖାଯାଇ ନାହିଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି 2018 ଏପ୍ରିଲରେ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲା ଟିମ୍ ଭିତର ରତ୍ନ ଭଣ୍ଡାର ଚାବି ହଜିଥିବା ଘଟଣା ଆସିଲା ସାମ୍ନାକୁ ତେବେ ଜିଲ୍ଲା ରେକର୍ଡ ରୁମ୍ରୁ ନକଲି ଚାବି ମିଳିଥିବା ନେଇ 2018 ଜୁନ୍ 13ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଗଣମାଧ୍ୟମ ଜରିଆରେ ଜଣାଇଥିଲେ ତେବେ ପ୍ରଶ୍ନ ଉଠୁଛି ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରର ନକଲି ଚାବି ସତରେ ଯଦି ଜିଲ୍ଲା ରେକର୍ଡ ରୁମ୍ରେ ରଖାଯାଇଥିଲା ଏବଂ ଏହି ନକଲି ଚାବି ମିଳିବା ଯଦି ସତ୍ୟ ତେବେ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ ଲିଖିତ ଚିଠି କରାଯାଇନଥିଲା କାହିଁକି ନକଲି ଚାବି ମିଳିବା ଘଟଣା ମିଛ ନୁହେଁ ତ ଲୋକଙ୍କ ଆକ୍ରୋଶକୁ ସରକାରଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲାପାଳ ଗଣମାଧ୍ୟମରେ ମିଛ କହିନଥିଲେ ତ ଯଦି ନକଲି ଚାବି ସତରେ ମିଳିଥିଲା ତାହେଲେ ଚାବି ମିଳିଥିବା ନେଇକି କାହିଁକି ଚିଠି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ଶ୍ରୀମନ୍ଦିର ପ୍ରଶାସନକୁ ତା ନେଇ ବଡ଼ ପ୍ରଶ୍ନ ଅଛି ଚାବି ହଜିବା ମିଥ୍ୟା ବୋଲି ମୋତେ ସନ୍ଦେହ ହେଉଛି ଯେଉଁ ପୂର୍ବତନ ଜିଲ୍ଲାପାଳ ଅଗ୍ରୱାଲା ସେ ଯେଉଁ କହିଲେ ଚାବି ମୋ ପାଖରେ ଅଛି ଏଠି ମ୍ୟାନେଜିଂ କମିଟିର ମିଟିଂରେ ସେ ସମସ୍ତଙ୍କୁ ଭୁତେଇ ଦେଲେ ଯେ ମୋ ପାଖରେ ଚାବି ଅଛି ଯଦି ତାଙ୍କ ପାଖରେ ଚାବି ଥିଲା ତାହେଲେ ଭିତରକୁ ଯାଇ ଯେଉଁ ମନ ନେଇ ଯାଇଥିଲେ ଜଗନ୍ନାଥ ତାଙ୍କୁ ଆଘାତ ଦେଲେ 22,27,918 ଖର୍ଚ୍ଚ ହେଲା ରିପୋର୍ଟ କ'ଣ ହେଲା ତାର ତ ସାର୍ବଜନୀନ କରାଗଲାନି ଡୁପ୍ଲିକେଟ୍ ଚାବି ମିଳିଲାନି ଅରିଜିନାଲ ଚାବି ମିଳିଲାନି ନଜର ପକାନ୍ତୁ 2018 ଏପ୍ରିଲ 4ତାରିଖରେ ଅନୁଷ୍ଠିତ ହୋଇଥିବା ଜରୁରୀ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ଉପରେ 1978 ତାଲିକା ଅନୁସାରେ ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପାଇଁ ନିଷ୍ପତ୍ତି ହେଲା ଏହା ଭିତରେ 4 ବର୍ଷ ପୂରିବାକୁ ବସିଲାଣି ତେବେ ରତ୍ନ ଗଣନା ହେଲା ନାହିଁ ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର ନା ଚୋରି ହୋଇଯାଇଛି ପ୍ରଭୁଙ୍କ ଅଳଙ୍କାର ରତ୍ନ ଭଣ୍ଡାର ଖୋଲିବାକୁ କାହିଁକି ଭୟ କାହିଁକି ଚୁପ୍ ଆଇନ ମନ୍ତ୍ରୀ ଭଗବାନ ଶ୍ରୀଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲାଯିବାର ନିଷ୍ପତ୍ତି ହେଇଛି ପୂର୍ବରୁ ତାହେଲେ ଆଜି ପର୍ଯ୍ୟନ୍ତ ଖୋଲାଯାଉନି କାହିଁକି କାରଣ ସରକାର ଡରୁଛନ୍ତି ଯେ ସେଇ ରତ୍ନ ଭଣ୍ଡାରରେ ଥିବା ରତ୍ନ ଗାଏବ ହେଇଛି ଗୋଟେ ପରେ ଗୋଟେ ମିଛ କହି ସରକାର ଧରା ପଡ଼ୁଛନ୍ତି ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ରତ୍ନ ଭଣ୍ଡାର ଖୋଲିବା ଏବଂ ତାକୁ ଗଣତି କରିବା ଠିକ୍ ଅଛି କି ନାହିଁ ଦେଖିବା ଯଦି ଖୋଲାଯିବ ତାହେଲେ ସରକାର ଜାଣିଛନ୍ତି ସରକାରଙ୍କର ଏଭଳି କାଣ୍ଡ କାରଣନାମା ଧରା ପଡ଼ିଯିବ ସରକାର ବି ଭାଙ୍ଗିଯିବାର ସମ୍ଭାବନା ରହିଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଆଘାତ ରତ୍ନ ଭଣ୍ଡାର ନ ଖୋଲି ପ୍ରତାରିତ କରିନାହାନ୍ତି କି ରାଜ୍ୟ ସରକାର ଏବେ ବଡ଼ ପ୍ରଶ୍ନ କେବେ ଖୋଲିବ ଭିତର ରତ୍ନ ଭଣ୍ଡାର ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।